ধর্ম দেলু তু করম দেলু তু তথাপি হেলি মু পাপি আর জনম কু দবুনি করম তেবে সিনা হেবি তপি। ନିହାତି ଭାବରେ ମାଧୁରୀ, ଆମେ ପ୍ରତିଦିନ ବିଭିନ୍ନ ଖବର ବିଷୟରେ ତ ଆଲୋଚନା କରିଥାନ୍ତି, କିନ୍ତୁ ଆମ ସକାଳକୁ ଆହୁରି ସତେଜ କରିବା ପାଇଁ ପ୍ରତିଦିନ ଆମ ସହିତ ଜଣେ ଜଣେ ଅତିଥି ରହିଥାନ୍ତି। ଆଉ ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ହେଉଛନ୍ତି ଗୋପୀନାଥ ପାଣିଗ୍ରାହୀ, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ପ୍ରତିଷ୍ଠିତ କନଫର୍ଟ ଶିଳ୍ପୀ ହେବାର ଲକ୍ଷ୍ୟ ରଖି ସେ କଟକ ଦୀର୍ଘ ବର୍ଷ କଟକରେ କାଟିଛନ୍ତି। ତା ଭିତରେ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ। ରେକର୍ଡିଷ୍ଟ ଭାବେ ଦୀର୍ଘ ଦିନ କାମ କରିଛନ୍ତି, ଆଉ ତା ଭିତରେ ବଲିଉଡ଼ର ମହମ୍ମଦ ଅଜିତ, କୁମାର ଶାନୁଙ୍କ ଭଳି ତାରକାମାନଙ୍କ ସହିତ ମଧ୍ୟ କାମ କରିବାର ସୌଭାଗ୍ୟ ସେ ପାଇଛନ୍ତି। ସଂଘର୍ଷମୟ ଜୀବନ ଭିତରେ ପୁଣି ମୁଣ୍ଡ ଉପରେ ପିଲାଛୁଆଙ୍କ ସଂସାର ସହିତ ପ୍ରତିପୋଷଣ କରିବାର ଭାର ମଧ୍ୟ ରହିଛି, ଏବଂ ମାଙ୍କର ମୃତ୍ୟୁ ମଧ୍ୟ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସମୟ ଚକ୍ରରେ ଏବେ ସେ ଜଣେ ସରକାରୀ ଚାକିରି, ଆଉ ଭଗବାନଙ୍କ କୃପାରୁ ଷ୍ଟୁଡ଼ିଓ ମଧ୍ୟ ଗୋଟେ କରିଛନ୍ତି, ଆଉ ଦିନରେ ଚାକିରି ସହିତ ରାତିରେ ସେ ସଙ୍ଗୀତ ମଧ୍ୟ ଗୀତ ଗାଉଛନ୍ତି, ଆ ସହିତ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ଆମ ସହିତ ଅତିଥି ମଧ୍ୟ ଆମର ଯୋଡ଼ି ସାରିଲେଣି। ନିହାତି ଭାବରେ ଅତିଥିଙ୍କୁ ନିହାତି ସ୍ୱାଗତ କରିବା। ଆମ ସହିତ ଗୋପୀନାଥ ପାଣିଗ୍ରାହୀ ଅଛନ୍ତି, କଣ୍ଠଶିଳ୍ପୀ। ଗୋପୀନାଥ ବାବୁ, ଆପଣଙ୍କୁ ପ୍ରଥମତଃ ସତେଜ ସକାଳକୁ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ। ନମସ୍କାର ଗୋପୀନାଥ ବାବୁ, ଆପଣ ଭଲ ଅଛନ୍ତି ତ? ଆଜ୍ଞା ଆଜ୍ଞା, ନମସ୍କାର, ବହୁତ ଭଲ ଅଛି। ଓକେ, କେମିତି ଲାଗୁଛି ଆପଣ ଆଜି ସତେଜ ସକାଳର ଅତିଥି ହୋଇ ଆସିଛନ୍ତି ଅର୍ଗସ ନ୍ୟୁଜକୁ? ମୋର ସୌଭାଗ୍ୟ ଆପଣଙ୍କ ନିମନ୍ତ୍ରଣ ପାଇ ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି ମୋ ବିଷୟରେ, ମୋର ସଙ୍ଗୀତ ବିଷୟରେ ମୁଁ ପରିବେଷଣ କରିପାରିବି କିଛି ଗୀତ। ଆଉ ଧନ୍ୟବାଦ। ଓକେ, ଗୋପୀନାଥ ବାବୁ, ଢେର ସାରା କଥା ହେବା। ଆମ ସହିତ ମୋ ସହଯୋଗୀ ମାଧୁରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଆପଣଙ୍କ ଠାରୁ ବହୁତ କିଛି ଜାଣିବାକୁ ଚାହୁଁଥିବେ, ମୁଁ ମଧ୍ୟ ଜାଣିବାକୁ ଚାହୁଁଛି, ଆମ ଦର୍ଶକ ମଧ୍ୟ ଚାହୁଁଥିବେ। କିନ୍ତୁ ଗୋପୀନାଥ ବାବୁ, ଯେହେତୁ ଆମେ ସତେ ସକାଳରୁ ଆପଣଙ୍କୁ ଏଇଥିପାଇଁ ଡାକିଛୁ, ଯେହେତୁ ସମସ୍ତେ ଘରେ ରହୁଛନ୍ତି, ଆଉ ନିହାତି ଏଣ୍ଟରଟେନ୍ ମଧ୍ୟ କରିବାକୁ ଚାହିଁବା, ତାଙ୍କ ମନୋରଞ୍ଜନ କରିବା, ଆପଣଙ୍କ ମୁହଁରୁ ଗୋଟେ ଗୀତରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା, ଗୋଟେ ଗୀତରୁ। ସର୍ବପ୍ରଥମେ ମୋ କୌଣସି ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆଜ୍ଞା, ଆମେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭଜନରୁ ହିଁ ଆରମ୍ଭ କରିବା। ଆଉ ସେଇ ଭଜନଟି ମୋର ନିଜର ଭଜନ ଥିଲା, ତାକୁ ଲେଖିଥିଲେ ବାପୁ ପଣ୍ଡା, ଆଉ କଣ୍ଠ ମୁଁ ଦେଇଥିଲି ଏବଂ ସଙ୍ଗୀତ ମଧ୍ୟ ମୁଁ କରିଥିଲି। ଗୀତଟି ଏମିତି ଥିଲା, ପଢ଼ିଲି କେତେ ମୁଁ ଗୀତା ଭାଗବତ ରାମାୟଣ ଲେଖା ବାଲ୍ମୀକି ଶପଥ, ତଥାପି ସଂସାର ମୋହରେ ପଡ଼ି ମୁଁ ମଝି ନଈରେ, ଦେଖି ଚାହିଁ ଦଣ୍ଡ ଦବୁ କାଳିଆରେ, ଦେଖି ଚାହିଁ ଦଣ୍ଡ ଦବୁ ଏଇ ପେଟ ପାଇଁ, ବେଳେ ବେଳେ ଭୁଲ ହେଇଯାଏ, କାଳିଆରେ ଦେଖି ଚାହିଁ ଦଣ୍ଡ ଦବୁ ରେ। ପଢ଼ିଲି କେତେ ମୁଁ ଗୀତା ଭାଗବତ ରାମାୟଣ ଲେଖା ବାଲ୍ମୀକି ଶପଥ, ତଥାପି ସଂସାର ମୋହରେ ପଡ଼ି ମୁଁ ମଝି ନଈରେ, ଦେଖି ଚାହିଁ ଦଣ୍ଡ ଦବୁ କାଳିଆରେ, ଦେଖି ଚାହିଁ ଦଣ୍ଡ ଦବୁ। ଅତି ଚମତ୍କାର ଗୀତ ଥିଲା। ଜଣେ ଯିଏ ଗୀତ ଶୁଣୁଥିବେ, ଯେଉଁ ଦର୍ଶକମାନେ ସେମାନଙ୍କର ମନମୁଗ୍ଧ ହୋଇଯାଇଥିବ ଆପଣଙ୍କର ଇଏ କଣ୍ଠ ସ୍ୱର ଶୁଣିକି, ସତରେ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଗୀତ। କିନ୍ତୁ ଗୋପୀନାଥ ବାବୁ, ସଙ୍ଗୀତ ଆଉ ଗୋପୀନାଥ, ଏ ଦୁଇଟି ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ? ଦେଖନ୍ତୁ, ସଙ୍ଗୀତ ନହେଲେ ମୁଁ ପାଦେ ବି ଆଗେଇ ପାରେନି। ମୋର ଯେତେ ଶୀଘ୍ର ମୁଁ ମୋର ଅଫିସ୍ କାମ ସରିଗଲା ପରେ ମୁଁ ଷ୍ଟୁଡ଼ିଓକୁ ଆସେ। ମୁଁ ମୋ ଘର ତଳ ହେଲା ମୋ ଘର, ଉପରେ ଷ୍ଟୁଡ଼ିଓ। ମୁଁ ଆଗେ ପ୍ରଥମେ ଷ୍ଟୁଡ଼ିଓ ଯାଏ, ତାପରେ ଘରକୁ ଆସେ ଫ୍ରେଶ୍ ହେବା ପାଇଁ। ମୋର ରିଫ୍ରେଶମେଣ୍ଟଟା ହେଲା ସଙ୍ଗୀତ। ତ
ତେଣୁ ମୁଁ ସଙ୍ଗୀତ ଯେତେବେଳେ ମୁଁ ଷ୍ଟୁଡ଼ିଓକୁ ଯାଏ ସେତେବେଳେ ମୋର ବାଲେଶ୍ୱରର ଯେଉଁ ଭାଇମାନେ ସବୁ ଅଛନ୍ତି, ବାପୁ, ମୁସି, ଆଉ ମୋର ସବୁ ପ୍ରଭୁପାଦ ମହାନ୍ତି ଆଉ ବିଭୁପାଦ ମହାନ୍ତି, ଜୟନ୍ତ ଭାଇ, ଶଙ୍କର ଭାଇ ଆଉ କୌଶିକ, ଆରଏସ୍, ମୋର ସବୁ ଯେତେ ସବୁ ବାଲେଶ୍ୱର ଭାଇମାନେ ସବୁ ଅଛନ୍ତି, ସମସ୍ତେ ଆସନ୍ତି ମୋ ପାଖକୁ ଆଉ ସମସ୍ତେ ଆମର ଗୋଟେ ଭଲ ପାଇବା ବଣ୍ଡିଂ ଗୋଟେ ଅଛି, ତେଣୁ ତାଙ୍କ ସହିତ ଗୋଟେ କିଛି ଡିସ୍କସନ୍ ଆମେ କରୁ, କଲାପରେ ଆମେ ସଙ୍ଗୀତ କରୁ। ଓକେ, ଗୀତକୁ ପୁରା ନିଜ ଜୀବନର ଗୋଟେ ଧାରା ବୋଲି ଭାବି ନେଇଛନ୍ତି ଆପଣ, କିନ୍ତୁ ଗୀତ ସହିତ ଆପଣ ଯେମିତି କହିଲେ କି ଯେ ଚାକିରି, ସରକାରୀ ଚାକିରି କରୁଛନ୍ତି, ତା ସହିତ ଗୀତ, ଦିନରେ ଯଦି ଆପଣ ଚାକିରି ପାଇଁ ଯାଉଛନ୍ତି, ରାତିରେ ସଙ୍ଗୀତ, ଏ ଭିତରେ ଆପଣଙ୍କୁ କେତେ କଷ୍ଟ ହେଉଛି ନା ଇଜିଲି ଆପଣ ସବୁ କିଛି ମ୍ୟାନେଜ୍ କରି ନେଉଛନ୍ତି? ହଁ ମ୍ୟାଡ଼ାମ, ମୁଁ 2013 ଯେତେବେଳେ ମୁଁ ସରକାରୀ ଚାକିରି ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ମୁଁ ଜଏନ୍ କଲି। ସେଠୁ ଅଫିସରେ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ, ଯେହେତୁ ସେଠି ଗୋଟେ ଦାୟିତ୍ୱ କିଛି ଥାଏ, ମୁଁ ତେଣୁ ସେ 2 ବର୍ଷ ଭିତରେ କିଛି କରିପାରିଲିନି। ତେଣୁ ମୁଁ ରିକ୍ୱେଷ୍ଟ କଲି ଆମର ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ ସେତେବେଳେ ପ୍ରକାଶ ସାର୍, ସେ ତାଙ୍କୁ ରିକ୍ୱେଷ୍ଟ କଲି ମୋତେ ଟିକେ, ସାର୍ ମୁଁ ସଙ୍ଗୀତ କରୁଥିଲି, ଦେଖିଲେ ମୋର ସବୁ ୟୁଟ୍ୟୁବରେ ଗୀତ ଗୁଡ଼ାକ ଅଛି ଦେଖିଲେ, ଆଉ ତାପରେ ସେ ମୋତେ ସ୍କୁଲକୁ ଡେପୁଟେସନ୍ କରିଦେଲେ। ତେଣୁ ତାପରେ ସ୍କୁଲରେ ମୁଁ ଜଏନ୍ କଲି, ତେଣୁ ସ୍କୁଲରୁ ଯେତେବେଳେ ଜଏନ୍ କଲି ଆଉ 10ଟାରୁ 4ଟା ମୋର ଡ୍ୟୁଟି, 4ଟା ପରେ ମୁଁ ଷ୍ଟୁଡ଼ିଓ ଆଉ ସୁରୁଖୁରୁରେ ମୋର ସଙ୍ଗୀତ, ଆଉ ପାରାଲି ସଙ୍ଗୀତ ଆଉ ମୋର ଯେଉଁ ସ୍କୁଲ ଅଫିସ କାମ ଆରାମସେ ହେଇପାରିଲା। ଆଉ ସେ ଭିତରେ ବି ମୁଁ ବହୁତ ଗୀତ ବି ମୁଁ କରିଛି, ଗୋଟେ ଗୀତ କରିଥିଲି ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ, ତାକୁ ଲେଖିଥିଲେ ଗୀତ ସଙ୍ଗୀତ ଉଭୟ ଦେଇଥିଲେ ଆମର ବାପୁ ଗୋସ୍ୱାମୀ, ଓଲିଉଡ଼ର ଷ୍ଟାର ରାଇଟର ବାପୁ ଗୋସ୍ୱାମୀ। ନିହାତି ଭାବରେ ଗୋପୀନାଥ ବାବୁ, ଆମେ ମଧ୍ୟ ଶୁଣିବାକୁ ଚାହିଁବୁ ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ। ଆମ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ନିକଟେ ରଥଯାତ୍ରା ମଧ୍ୟ ଯାଇଛି, ଆମେ ନିହାତି ଭାବରେ ଆପଣଙ୍କ ମୁହଁରୁ, ଆପଣଙ୍କ କଣ୍ଠରୁ ସେ ଗୀତଟି ଶୁଣିବାକୁ ଚାହିଁବୁ, କିନ୍ତୁ ଛୋଟ ବ୍ରେକ୍ ନେଇଯାଉଛୁ, ବ୍ରେକ୍ ପରେ ଫେରିବୁ ଆପଣଙ୍କ ଠାରୁ ସେ ଗୀତଟି ଶୁଣିବୁ, ବ୍ରେକ୍ ନେଇଯାଉଛୁ। ପାଣିଗ୍ରାହୀ ତଥା କଣ୍ଠଶିଳ୍ପୀ ଅର୍ଥାତ୍ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି, ଆମେ ନିହାତି ଭାବରେ ମାଧୁରୀ ତାଙ୍କ ପାଖକୁ ପୁଣି ଥରେ ଫେରିବା, ଏବଂ ଯେଉଁ ଗୀତ କଥା ସେ କହୁଥିଲେ ଯେ ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ, ସେ ଗୀତଟି ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବା। ଗୋପୀନାଥ ବାବୁ, ଆମେ ଯେମିତି କହୁଥିଲୁ ଯେ ବ୍ରେକ୍ ପୂର୍ବରୁ ଯେ ଆପଣଙ୍କ ଠାରୁ ସେ ଗୀତଟି ଆମେ ନିହାତି ଶୁଣିବାକୁ ଚାହିଁବୁ, ଯେହେତୁ ଜଗନ୍ନାଥଙ୍କ ଉପରେ ଆଧାରିତ, ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଆରାଧ୍ୟ ଦେବତା ଆମ ହିନ୍ଦୁ ସମ୍ପ୍ରଦାୟର, ନିହାତି ଭାବରେ ଆପଣଙ୍କ ମୁହଁରୁ ସେ ଗୀତଟି ଶୁଣିବାକୁ ଚାହିଁବୁ। ଧର୍ମ ଦେଲୁ ତୁ, କରମ ଦେଲୁ ତୁ, ତଥାପି ହେଲି ମୁଁ ପାପୀ, ଆର ଜନମକୁ ଦବୁନି କରମ, ତେବେ ସିନା ହେବି ତପୀ। ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ, ହେଲେ ମୁଁ ପତିତ କେମିତି କହିବି, ହେଲେ ମୁଁ ପତିତ କେମିତି କହିବି, ରଖ ହେ ରଖ ହେ ରଖ ଶାନ୍ତ। ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ, ରଥ କହେ ଜଗନ୍ନାଥ ପଥ କହେ ଜଗନ୍ନାଥ। ସତରେ ଆପଣଙ୍କ କଣ୍ଠରେ ଏମିତି ଏକ ଯାଦୁ ରହିଛି, ଏତେ ସୁମଧୁରତା ରହିଛି ସେ କଣ୍ଠରେ, ଜଣେ ଯଦି ଆମେ ଶୁଣିବା ତେବେ ନିବେଦିତ ଆମକୁ ଆହୁରି ମଧ୍ୟ ଶୁଣିବାକୁ ଇଚ୍ଛା ହେଉଛି ଯେ ଆପଣ ଏମିତି ଗୀତ ଗାଉଥାନ୍ତୁ, ଆଉ ଆମେ ଶୁଣିବା, ଆମ ଦର୍ଶକମାନେ ମଧ୍ୟ ଶୁଣୁଥିବେ, ସେଇ ଇଚ୍ଛାଟା ସମସ୍ତଙ୍କର ରହୁଛି। କିନ୍ତୁ ଗୋପୀନାଥ ବାବୁ, ଏଇଠି ଆଉ ଗୋଟେ କଥା ରହୁଛି ଯେ ବଲିଉଡ଼ ତାରକାମାନଙ୍କ ସହିତ ଆପଣ କାମ କରିଛନ୍ତି, ଆଗକୁ କ'ଣ ସ୍ୱପ୍ନ ରହିଛି? ଆଜ୍ଞା,
ହଁ, ଆଗକୁ ସେଇ ସଙ୍ଗୀତରେ ହିଁ ମୁଁ ମୋର ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ସଙ୍ଗୀତ ହିଁ କରିବି। ଆଉ ମୋର ସବୁଠାରୁ ବଡ଼ ଇଚ୍ଛା ଯେ ମୁଁ ଆମ ବାଲେଶ୍ୱରରେ ଗୋଟେ ବଡ଼ ଷ୍ଟୁଡିଓଟେ କରିବି, ଯେଉଁଥିରେ କି ମୋର ଯେଉଁ ସଙ୍ଗୀତ ସହିତ ମାନେ ରିଲେଟେଡ୍, ସଙ୍ଗୀତ ରିଲେଟେଡ୍ ଯେତିକି ମୋର ଭାଇ ଭଉଣୀମାନେ ସବୁ ଆମ ଉତ୍ତର ଓଡ଼ିଶାରେ ଅଛନ୍ତି, ସେମାନେ ସବୁ ଆସି ଏଇଠି ଆସି କାମ କରିବେ। ଓକେ, ଟିକେ ଘର ବିଷୟରେ କୁହନ୍ତୁ ତ, ଯେହେତୁ ଆପଣଙ୍କର ପରିବାର ବର୍ଗ କେଉଁଠାରେ ରହୁଛନ୍ତି, ଆପଣଙ୍କର ଘର କେଉଁଠାରେ, ଟିକେ ସେ ବିଷୟରେ କୁହନ୍ତୁ ତ। ଘର ମୋର ବାପାଙ୍କର ଜନ୍ମସ୍ଥାନ ଜଳେଶ୍ୱର ପଶ୍ଚିମବାଡ଼ ଗାଁଟା, ଆଉ କିନ୍ତୁ ମୋ ଜନ୍ମ ଏଇଠି ରେମୁଣା, ଗୋପୀନାଥ ମନ୍ଦିର ରେମୁଣା ଯେଉଁ ଅଛି ସେଥିପାଇଁ ମୋ ନାଁ ଗୋପୀନାଥ ପାଣିଗ୍ରାହୀ। ଆଉ ମୋ ବାପା ଜଣେ ଶିକ୍ଷକ, ରିଟାୟାର୍ଡ଼ ଶିକ୍ଷକ ଥିଲେ, ଆଉ ମା ହାଇସ୍କୁଲ ଟିଚର ଥିଲେ। ମୋ ମା ଯେତେବେଳେ କ୍ୟାନ୍ସର ହେଲା ମୋ ମାଆଙ୍କୁ, ଆଉ ସେତେବେଳେ ମୋ ମା ଇନ୍ ସର୍ଭିସରେ ଆଉ 6 ମନ୍ଥସ୍ ଜବ୍ ଥିଲା, ସେ ସେଠି ମାନେ ଆଖି ବନ୍ଦ କରିଦେଲେ। ଆଉ ତାପରେ ମୋତେ ବାଧ୍ୟ ହେଇ କଟକରୁ ଏଠିକି ଆସିବା ପାଇଁ ପଡ଼ିଲା, ମୋ ଭାଗ୍ୟ ଟାଣିଲା। ମୋ ବାପା ବି ଏକା ହେଇଗଲେ, ମୋତେ ଯେହେତୁ ଭଲ ପାଆନ୍ତି, ଆଉ ସେଥିପାଇଁ ବାପା ମୋତେ ନିହାତି। ଗୋପୀନାଥ ବାବୁ, ଲାଇଫରେ ଏମିତି ମଧ୍ୟ ସମୟ ଆସେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ହସ ପରେ କାନ୍ଦ, ଏସବୁ ସହିତ ଆମକୁ ଆଗକୁ ଯିବାର ଅଛି। ଏସବୁ ବିଧିର ବିଧାନ, ଏହା ସବୁ ଲେଖା ହେଇଛି, ଯାହା ଘଟିବ ମଧ୍ୟ। ତେବେ ଗୋପୀନାଥ ବାବୁ, ଆପଣ ଅନେକ ଗୁଡ଼ିଏ ଗୀତରେ ଆପଣ ଗୀତ ଗାଇଛନ୍ତି, କଣ୍ଠଦାନ କରିଛନ୍ତି, ଆଦି ମଧ୍ୟରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଗୀତରେ କଣ୍ଠଦାନ କରିଛନ୍ତି, କେତେ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି? ମୁଁ ମୋର ଗାଇବା ଆଉ ସଙ୍ଗୀତ ନିର୍ଦ୍ଦେଶନା ପାଖାପାଖି 350-400, ମୁଁ ତ ହିସାବ ରଖିନି, 400 ପାଖାପାଖି ଗୀତ ମୁଁ ଗାଇସାରିଲିଣି, ଆଉ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେଇ ପାଖାପାଖି 250-200 ଭିତରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଲିଣି। ବାପୁ ଗୋସ୍ୱାମୀଙ୍କର ଗୋଟେ ବଢ଼ିଆ ଗୀତ ସମସ୍ତେ ପସନ୍ଦ କରିଥିଲେ, ସେତେବେଳେ ମାନେ ହିଟ୍ ବି ହେଇଥିଲା, ମାନେ ଲୋକମାନଙ୍କ ଗୋପୀନାଥ ବାବୁ ବଢିଆ ଗୀତ ଯେହେତୁ କହିସାରିଲେଣି, ସେ ବଢିଆ ଗୀତଟି ଆପଣଙ୍କ କଣ୍ଠରୁ ଆଉ ଥରେ ଶୁଣିବାକୁ ଚାହିଁବୁ। ହେ ସମୟ, ହେ ସମୟ, ହେ ସମୟ, ହେ ସମୟ, ଦେଇଦେ ମୋତେ ମୋ ପିଲାଦିନ, ମୋ ଗାଁ ମାଟି, ପାଣି ପବନ, ବୁଝେ ନା ଏଠି ମନ, ବୋଉ ହାତର ଶାଗ ପଖାଳ, ମନ ଖୋଜୁଛି ଜେଜେମା କୋଳ, ଦେରେ ଆଣି ମୋତେ, ଦେରେ ଆଣି ମୋତେ, ହେ ସମୟ, ଛାଡ଼ି ଆସିଛି ମୁଁ ସେଇ ଅଝଟିଆ ପିଲା ବେଳ, ମନେ ପଡ଼େ ପୁଣି ସେଇ ମୋ ଜେଜିମାର କୋଳ, ସାଙ୍ଗସାଥି ମେଳେ ଖେଳୁ, ଚୋର ପୁଲିସର ଖେଳ, ଛବି ବହି ବର୍ଣ୍ଣବୋଧ, ଦେ ମହଜିଲା ଦିନ, ହେ ସମୟ, ହେ ସମୟ। ଏଭଳି ଚମତ୍କାର ଗୀତ ଗାଉଛନ୍ତି ଆପଣ, ଆଉ ଯେଉଁଥିପାଇଁ କି ଆମେ ଦେଖିଛୁ ଯେ ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛୁ ଯେ ଅନେକ ଷ୍ଟେଜ୍ ଶୋ ଆପଣ କରିଛନ୍ତି, ତା ଭିତରେ ଆପଣ ଆୱାର୍ଡ ମଧ୍ୟ ପାଇଛନ୍ତି ବା ସମ୍ମାନରେ ସମ୍ମାନିତ ମଧ୍ୟ ଆପଣ ହୋଇଛନ୍ତି। ପ୍ରକୃତରେ ଜଣେ କଳାକାର ପାଇଁ ଯେତେବେଳେ ଆପଣମାନେ ସମ୍ମାନରେ ସମ୍ମାନିତ ହୁଅନ୍ତି, କେତେ ପ୍ରୋତ୍ସାହିତ ଯୋଗାଏ ଆପଣଙ୍କୁ? ମାନେ ଦେଖନ୍ତୁ, ଏମିତି ବି ବେଳେବେଳେ ଟାଇମ୍ ଆସେ ପୂଜା ସମୟରେ, ଯେତେବେଳେ ଗଣେଶ ପୂଜା, ଦୁର୍ଗା ପୂଜା, ମେନଲି ଏଇ ପାଖାପାଖି ପୂଜା ଟାଇମ୍ରେ ଏପଟେ ସ୍କୁଲ ଥାଏ, ସେପଟେ ଦିଲ୍ଲୀରେ ପ୍ରୋଗ୍ରାମ୍ ଥାଏ। ମୋର ଦିଲ୍ଲୀରେ ମୋତେ ଗୋଟେ ଗ୍ରୁପ୍
सुरमल्लार गोटे ग्रुप अच्छी से ग्रुप रे मते बहुत भल पाइबा दियंती से माने माने मोर मोर एठु मोर राति रे फ्लाइट सकाळु फ्लाइट थाए राति रे प्रोग्राम तापर दिन सकाळु एठी की स्कूल पुणी राति रे फ्लाइट प्रोग्राम तापर दिन पुणी एमती भी हेची आ तापरे सेठी बहुत भल पाइबा दियंती बहुत अवार्ड बहुत सम्मानित भी मते करचंती सेठिकार हसकस जगन्नाथ मंदिर मते बहुत भल पाती आ सम्मानित भी करचंती सेठी भजन परिवेषण भी मु करिया को जाय आ गोटे गीत थिला से बापू गोस्वामी लेखिथिले आ गीतटी मो गेली कंढे बढ़िया आइतला गीतटा मु पद गाई सुने ओके बिल्कुल सही गीत रे हम शेष करिया को चाहिबो जे तो हमर समय मथे सरिया सुछि जिबा पूर्वरु आपनको कंठरु सेई सुंदर गीतटी सुनिबा को चाहिबो हाँ मु करथिली गीतटे सुंदर लेखा हेतिला बापू गोस्वामी लेखथिले तू बोली से मोगेली कंठे चाहिलुनी जम मुह देई गलु मेंचेलु हा तू एमिती का झिया तू कहार बिनुहा प्रेम तोर मीठा महु विष पाणी को तू बोली से मोगेली कंढे चाहिलुनी जम मुह देई गलु मेंचेलु तू नुहे जमा राधा तो प्रेम सीधा साधा तू मु एका सही पारे केते असुविधा मु परा सेई गप पुण्य बदले पाप मन पड़नी रे रा तू एमिती का झिया तू कहार बिनुहा प्रेम तोर मीठा महु विष पाणी को तू बोली से मोगेली कंढे चाहिलुनी जम मुह तो बढ़िया आपणकर कंठ जो कथा कह जाउथिला जे बालेश्वर होची गोटे कलाकार रो शहर बा कलाकार माटी बोली कह जाय आ आम बालेश्वर रो एभळी जेते बेले लोक सामना को आसुछंती आ एभळी कलाकार माने रहिछंती तो समस्त को गर्वित माने होची आ आपणकर जे भी स्वप्न रखिछंती से स्वप्न मथे खाली गोटे अनुरोध करबी मु खाली गोटे अनुरोध करबी आम बालेश्वर जेते सब कलाकार माने अछंती जो माने भलो गीत गाउछंती नुवा पीढ़ी रो नुवा कलाकार माने सब अछंती मु तांको अनुरोध करछु से माने आसंतु सहित जोगाजोग करंतु आउ एसएस म्यूजिक सहित जोगाजोग करंतु भाबरे आमे माने आम स्क्रीन माध्यम रे आमे मध्ये कहबु जेंति आपण गोपीनाथ बाबू अनुरोध करतले जे जो माने कलाकार रहिछंती आउ माधुरी मो सहयोग जेंति कहतले जे कलार माटी बालेश्वर एवं अनेक कलाकार एठरु आसीछंती आउ प्रसिद्ध लाभ मध्ये कहचंती बहुत बहुत धन्यवाद गोपीनाथ बाबू आपण आसीले आम सकाळ को आहुरी सतेज कले आहुरी सुंदर आपण को सुंदर कंठरु आहुरी कोटी उपरे गोटी गीत आमको सुनाइले बहुत बहुत धन्यवाद गोपीनाथ बाबू आपण आसीले आम सहित जोग देले समय सारी सतेज सकाळ को एठी रखुछ नमस्कार नमस्कार।